ଆପଣ କେବେ ଧ୍ୟାନ ଦେଇଛନ୍ତି କି, ଯେଉଁ ପିଲାମାନଙ୍କୁ ବାରମ୍ବାର ପାଟି କରାଯାଏ, ସେମାନେ ଧୀରେ ଧୀରେ କଥା କହିବା କମାଇ ଦିଅନ୍ତି? ସେମାନେ ନିଜ ଭୁଲକୁ ସ୍ୱୀକାର କରିବା ବଦଳରେ ଭୁଲକୁ ଲୁଚାଇବାକୁ ଚେଷ୍ଟା କରନ୍ତି। ଏହା କି ଶୃଙ୍ଖଳା, ନା କି ଭୟ? ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ସନ୍ତାନ ଭଲ ମଣିଷ ହେଉ, ଶୃଙ୍ଖଳିତ ହେଉ ଏବଂ ଜୀବନରେ ସଫଳ ହେଉ। କିନ୍ତୁ ବହୁ ସମୟରେ ଅଜାଣତରେ ଆମେ ଏମିତି ପଦ୍ଧତି ବାଛି ନେଉ, ଯାହା ପିଲାଙ୍କ ବ୍ୟବହାରକୁ ସୁଧାରିବା ପରିବର୍ତ୍ତେ ତାଙ୍କ ମନରେ ଭୟ, ଅସୁରକ୍ଷା ଏବଂ ଦୂରତା ସୃଷ୍ଟି କରିଦିଏ। ଆଜିର ଏହି କାହାଣୀ କେବଳ ଗୋଟିଏ ପରିବାରର କାହାଣୀ ନୁହେଁ, ଏହା ହଜାର ହଜାର ପରିବାରର ବାସ୍ତବତା। ଆଉ ସମ୍ଭବତଃ ଏହି କାହାଣୀରେ ଆପଣ ନିଜ ପରିବାରର ଛବି ମଧ୍ୟ ଦେଖିପାରନ୍ତି। ଗୋଟିଏ ଛୋଟ ସହର। ସେଠି ରହୁଥିଲେ ଅରୁଣ ଓ ତାଙ୍କ ପତ୍ନୀ ସୁଜାତା, ତାଙ୍କର 10 ବର୍ଷର ପୁଅ ଆକାଶ। ସେ ବହୁତ ବୁଦ୍ଧିମାନ ଥିଲା, କିନ୍ତୁ ସେ ଟିକେ ଦୁଷ୍ଟାମି ମଧ୍ୟ କରୁଥିଲା। ଖେଳିବାକୁ ଭଲ ପାଉଥିଲା, ଚିତ୍ର ବି ଆଙ୍କୁଥିଲା ଏବଂ ନୂଆ ନୂଆ ପ୍ରଶ୍ନ ପଚାରୁଥିଲା। କିନ୍ତୁ ଅରୁଣଙ୍କ ପାଖରେ ଏସବୁ ପାଇଁ ସମୟ ନଥିଲା। ସେ ସବୁବେଳେ କହୁଥିଲେ, "ଚୁପ୍, ପଢ଼ିବାକୁ ବସ, କେତେଥର କହିବି?" ଆଉ ଟିକିଏ ଭୁଲ ହେଲେ ଘର କମ୍ପାଇ ଦେବା ଭଳି ପାଟି କରୁଥିଲେ। ଆରମ୍ଭରେ ଆକାଶ ଭୟ ପାଉଥିଲା। ପରେ ସେ କଥା କହିବା କମାଇ ଦେଲା, ତାର ହସ ହଜିଗଲା ଏବଂ ଭୁଲ କଲେ ସତ କହିବା ବଦଳରେ ମିଛ କହିବା ଆରମ୍ଭ କଲା, କାରଣ ସେ ଭୁଲକୁ ନୁହେଁ, ବାପାଙ୍କ ରାଗକୁ ଭୟ କରୁଥିଲା। ଗୋଟିଏ ଦିନ ସ୍କୁଲରୁ ଫୋନ୍ ଆସିଲା। ଶିକ୍ଷକ କହିଲେ, "ଆପଣଙ୍କ ପୁଅ ପଢ଼ାରେ ଖରାପ ନୁହେଁ, କିନ୍ତୁ ସେ କ୍ଲାସ୍ରେ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ସାହସ କରୁନାହିଁ। ସେ ସବୁବେଳେ ଭୟରେ ରହୁଛି।" ଏହି କଥା ଶୁଣି ଅରୁଣଙ୍କ ଆଖି ଖୋଲିଗଲା। ସେଇଦିନଠାରୁ ସେ ନିଜକୁ ବଦଳାଇ ଦେଲେ। ପାଟି କରିବା ବଦଳରେ ପୁଅ ପାଖରେ ବସି କଥା ହେବା ଆରମ୍ଭ କଲେ। ଭୁଲ ହେଲେ ରାଗ ନ କରି କାରଣ ବୁଝିବାକୁ ଚେଷ୍ଟା କଲେ। ଛୋଟ ଛୋଟ ଭଲ କାମ ପାଇଁ ପ୍ରଶଂସା କରିବା ଆରମ୍ଭ କଲେ। କିଛି ମାସ ପରେ ଆକାଶର ଅଦ୍ଭୁତ ପରିବର୍ତ୍ତନ ଆସିଲା। ସେ ଆତ୍ମବିଶ୍ୱାସର ସହ କଥା କହୁଥିଲା, ପଢ଼ାରେ ମନ ଲଗାଉଥିଲା, ଆଉ ସବୁଠାରୁ ବଡ଼ କଥା, ସେ ପୁଣି ହସିବା ଆରମ୍ଭ କରିଥିଲା। ଏହି କାହାଣୀ ଆମକୁ କ'ଣ ଶିଖାଏ? ପିଲାମାନେ ଭୟରେ କେବଳ ଚୁପ୍ ରହିବା ଶିଖନ୍ତି, କିନ୍ତୁ ଭଲ ପାଇବାରେ ସେମାନେ ଜୀବନ ଶିଖନ୍ତି। ଜଣେ ଭଲ ଅଭିଭାବକ କେବଳ ନିୟମ କରନ୍ତି ନାହିଁ, ସେଇ ନିୟମ ପଛରେ ଥିବା କାରଣ ମଧ୍ୟ ବୁଝାନ୍ତି। ରାଗରେ ନୁହେଁ, ଶାନ୍ତ ସ୍ୱରରେ ପିଲା ସହ କଥା ହେବା। ଭୁଲକୁ ଦଣ୍ଡ ଦେବା ପୂର୍ବରୁ ତାର କାରଣ ବୁଝିବା। ପ୍ରତିଦିନ କିଛି ସମୟ ପିଲାଙ୍କ ସହ ମୋବାଇଲ ବିନା ସମୟ ବିତାଇବା। ଆପଣ ଯେମିତି ବ୍ୟବହାର କରିବେ, ପିଲା ସେଇଭଳି ଶିଖିବ। ପିଲାମାନେ କାନଠାରୁ ଅଧିକ ଆଖିରେ ଶିଖନ୍ତି। ଆପଣଙ୍କ ପିଲା ଗୋଟେ ଖାଲି କାଗଜ ପରି। ଆପଣଙ୍କ ପ୍ରତ୍ୟେକ କଥା, ପ୍ରତ୍ୟେକ ବ୍ୟବହାର ତାର ଜୀବନରେ ଅକ୍ଷର ହୋଇ ରହିଯାଏ। ଆଜି ଆପଣ ଯଦି ତାକୁ ଭୟ ଦେବେ, ସେ ବଡ଼ ହୋଇ ଭୟରେ ବଞ୍ଚିବ। କିନ୍ତୁ ଯଦି ଭଲ ପାଇବା, ଧୈର୍ଯ୍ୟ ଓ ସମ୍ମାନ ଦେବେ, ସେ ଦିନେ ଜଣେ ଦାୟିତ୍ୱବାନ, ଆତ୍ମବିଶ୍ୱାସୀ ଓ ଭଲ ମଣିଷଟେ ହେବ। ପିଲାଙ୍କୁ ବାରମ୍ବାର ପାଟି କରିବା ନୁହେଁ, ହୃଦୟ ଜିତି ବଦଳା ଯାଇପାରେ। କାରଣ ଭୟ କିଛି ସମୟ ପାଇଁ ଚୁପ୍ କରାଏ, କିନ୍ତୁ ଭଲ ପାଇବା ସାରା ଜୀବନ ପାଇଁ ଚରିତ୍ର ଗଢ଼େ।